ସାଧାରଣ ଆଳୁ ବାଇଗଣ ତରକାରୀକୁ ଆଜି ଟିକେ ଅଲଗା ପ୍ରକାର ବନେଇଥିଲି। ଘରେ ଖାଇକି ସମସ୍ତେ ପ୍ରଶଂସା କଲେ। ଜାଣିବାକୁ ଚାହୁଁଛନ୍ତି ତରକାରୀଟା ମୁଁ କେମିତି ବନେଇଛି? ତାହେଲେ ଆସନ୍ତୁ କହୁଛି। ଏଠି ମସଲା ପାଇଁ କିଛି ଭଜା ବାଦାମ, ଅଳ୍ପ କିଛି ପୋସ୍ତ ଆଉ ଲଙ୍କା ନେଇଛି। ଗୋଟେ ପିଆଜ, ଦୁଇଟା ଛୋଟ ଛୋଟ ଟମାଟୋ, ଦୁଇଟା ଛୋଟ ଆଳୁ ଆଉ ଦୁଇଟା ବାଇଗଣକୁ ମୁଁ ଛୋଟ ଛୋଟ କାଟି ନେଇଛି। ଗ୍ୟାସରେ କଡ଼େଇ ଚଢ଼େଇକି କଡ଼େଇରେ 2 ବଡ଼ ଚାମଚ ତେଲ ମୁଁ ଦେଇଦେଲି। ତେଲ ଗରମ ହେଇଗଲେ ପ୍ରଥମେ ସିଝା ଆଳୁକୁ ଅଳ୍ପ ଟିକେ ମୁଁ ଭାଜି ନେବି ହାଲକା କରି। ସିଝା ଆଳୁକୁ ଟିକେ ଭାଜି ନେଲେ ତାର ଟେଷ୍ଟ ଟିକେ ଅଧିକ ବଢ଼ିଯାଏ। ଆଳୁକୁ ଭାଜିକି କାଢ଼ି ସାରିଲା ପରେ ବଳକା ତେଲରେ ମୁଁ ଅଳ୍ପ ଟିକେ ଫୁଟଣ, ଗୋଟେ ପିଞ୍ଚ ହିଙ୍ଗୁ ଆଉ କାଟିକି ରଖିଥିବା ପିଆଜକୁ ପକେଇକି ଭାଜି ନେବି। ପିଆଜ ବେଶୀ ଭାଜିବା ଦରକାର ନାହିଁ, ହାଲକା ଭାଜି ହେଇଗଲେ ହିଁ ମୁଁ ସେଥିରେ ଟମାଟୋ ପକେଇଦେବି। ତାପରେ ଦେବି କିଛି ବେସିକ୍ ମସଲା, ଅଳ୍ପ ଟିକେ ହଳଦୀ, ହାଫ୍ ଚାମଚ ଖଣ୍ଡେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟି ନେବି। ଟମାଟୋ ସିଝିଗଲେ କାଟିକି ରଖିଥିବା ବାଇଗଣକୁ ପକେଇଦେବି ଆଉ ତାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇକି ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ବାଇଗଣ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କାଟିକି ରଖିଥିବା ସିଝା ଆଳୁକୁ ସେଥିରେ ପକେଇଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ବାଟିକି ରଖିଥିବା ବାଦାମ ଆଉ ପୋସ୍ତର ମସଲାକୁ ତା ଉପରେ ପକେଇଦେବି ଆଉ ଭଲ ଭାବରେ ଟିକେ ଘାଣ୍ଟି ନେବି। ତାପରେ ଅଧ ତାଟିଆ ଭଳିଆ ପାଣି ତା ଉପରେ ପକେଇଦେବି। ଭଲ ଭାବରେ ଟିକେ ଘାଣ୍ଟି ନେଲା ପରେ ଉପରେ ଟିକେ କସ୍ତୁରୀ ମେଥି ଦେଇକି ଆଉ 2 ମିନିଟ୍ ପାଇଁ ମାତ୍ର ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୋର ଆଳୁ ବାଇଗଣ ଗ୍ରେଭି ବାଲା ତରକାରୀ ରେଡ଼ି ହେଇଯାଇଛି। ଥରେ ଘରେ ବନେଇକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ ତରକାରୀଟା କେମିତି ହେଇଛି। ରେସିପିଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।